ନମସ୍କାର, ଜୟ ଜଗନ୍ନାଥ। ଭଦ୍ରକ ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସିଛୁ, ଆପଣମାନେ ଜାଣିଛନ୍ତି, ବାବା ଆଖଣ୍ଡଳମଣି ଆରଡ଼ିରେ ତ ପ୍ରସିଦ୍ଧ ମନ୍ଦିର। ଆପଣମାନେ ଜାଣିଛନ୍ତି, ବହୁତ ନାଁ ଅଛି ତ ଓଡ଼ିଶାର। ତ ବାବାଙ୍କର ସବୁକିଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି ଆଜ୍ଞା, ଦେଖିପାରୁଛନ୍ତି, ଇଏ ହେଉଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଉ ଏଣ୍ଟ୍ରାନ୍ସରେ ଆପଣମାନେ ଦେଖିଥିବେ। ତ ଭିତରେ ଯେହେତୁ ଟିକେ ମୋବାଇଲ ଆଲାଉ ନାହିଁ, ତ ମୁଁ ଜୁମ୍ କରିକି ସବୁଆଡ଼େ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇଦେବି। ତ ଚାଲନ୍ତୁ, ଆମେ ଟିକେ ମନ୍ଦିର ବୁଲିବା, ମନ୍ଦିର ସବୁକିଛି ଆପଣମାନଙ୍କୁ ବିଷୟ ଜଣେଇବି। ତ ମନ୍ଦିରର ଚତୁଃପାର୍ଶ୍ୱ ଆଜ୍ଞା ଆପଣ ପୁରା ଗଳି ଦେଖିଥିବେ, ଆଉ ସବୁ ବ୍ରାହ୍ମଣ, ସବୁ ସେବକମାନଙ୍କର ଘର। ତ ସେଇ ଯେଉଁ ଚତୁଃପାର୍ଶ୍ୱ ଯେଉଁ ସେବକମାନଙ୍କର ଘର ଅଛି, ଆପଣମାନେ ଜାଣିଥାନ୍ତୁ। ତ ସେଇ ସେବକମାନଙ୍କର ଘରଟା ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ପ୍ରଥମେ ମନ୍ଦିର ଉପରେ ଦେଖନ୍ତୁ କେମିତି ନେତ ପୁରା ଖୁସିରେ ଉଡ଼ୁଛି। ତ ଚାଲନ୍ତୁ, ଆମେ ଏବେ ଦେଖେଇବା ମନ୍ଦିର। ଆପଣମାନେ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତ ଭଦ୍ରକର ସବୁ ଟିକିନିଖି ଖବର ଏ ଭଦ୍ରକ ବ୍ଲଗ୍ସ ଅଫିସିଆଲ ଆପଣମାନେ ପାଇପାରିବେ, ଭଦ୍ରକର ସବୁକିଛି। କିନ୍ତୁ ଏଇ ଯେଉଁ ଗଳି ଦେଖୁନାହାନ୍ତି ନା, ଏ ଗଳିଟି ନିହାତି ଟିକେ ସରକାର ମାନେ ଧ୍ୟାନ ଦେବା ଦରକାର, କାହିଁକି ନା ଏ ହେଉଛି ଗୋଟେ ବହୁତ ମାନେ କହିବାକୁ ଗଲେ ପରିଚୟ, ଭଦ୍ରକର ପରିଚୟ ଖାଲି କହିବାନି, ଓଡ଼ିଶାର ପରିଚୟ ଆମେ କହିପାରିବା। ହେଉଛି ଆଖଣ୍ଡଳମଣିଙ୍କର ଯେଉଁ ଆରଡ଼ିଙ୍କର କାହାଣୀ ଆପଣମାନେ ଜାଣିଥିବେ। ମୁଁ ପୂର୍ବରୁ ଭିଡ଼ିଓ ନନାଙ୍କ ମୁହଁରୁ ଆପଣମାନଙ୍କୁ ଶୁଣେଇଛି ବାବାଙ୍କ କାହାଣୀ। ସତ୍ୟ କାହାଣୀ ଜାଣିବା ପାଇଁ ହେଲେ ଏଇ ଚ୍ୟାନେଲ୍ ଭଦ୍ରକ ବ୍ଲଗ୍ସ ଅଫିସିଆଲ ଚ୍ୟାନେଲରେ ୟୁଟ୍ୟୁବ୍ ହଉ ୟା ଫେସବୁକ୍ ପେଜ୍ ହଉ, ଆପଣମାନେ ନିହାତି ଭିଡ଼ିଓଟି ପାଇପାରିବେ। ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବେ, ତ ଫେସବୁକ୍ ଦେଖୁଥିଲେ ନିହାତି ଲାଇକ୍ କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖୁଛନ୍ତି, ଏବେ ବାବାଙ୍କ ମନ୍ଦିର ଦେଖୁଛନ୍ତି, ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତ ଯାହା ବି ଆପଣମାନେ ଦେଖିଥିବେ, ଯେମିତିକି ସବୁ ଡିଷ୍ଟ୍ରିକ୍ଟର ଆପଣମାନେ ଦେଖନ୍ତୁ, ଢେଙ୍କାନାଳରେ ମାନେ ଦେଖନ୍ତୁ, କପିଳାସ ପାଖରୁ ଆରମ୍ଭ କରିକି ଧବଳେଶ୍ୱର କଟକରେ ଆପଣମାନେ ଦେଖନ୍ତୁ, ସବୁ ଜାଗାରେ ଗୋଟେ ମାନେ ଯେମିତି ବାବାଙ୍କର ଯେମିତି ଇଏ ହେଉଛି ଭଦ୍ରକ। ଆମ ଭଦ୍ରକର ଯେଉଁ ଜିନିଷଟି ଅଛି ଗୋଟେ ନିଆରା, ଯେଉଁଟାକି ଆମ ଭଦ୍ରକ ବି ପରିଚୟ ଆଖଣ୍ଡଳମଣି ପାଇଁ, ମାନେ ବାବାଙ୍କ ପାଇଁ ଯେଉଁ ମାନେ ଯେଉଁଟାକି ପ୍ରସିଦ୍ଧ। ବହୁତ ମାତ୍ରାରେ ଏଠିକି ଆସନ୍ତି ଲୋକ, ବୁଲିବା ପାଇଁ ଆସନ୍ତି, ଟୁରିଷ୍ଟ ମାନେ ଆସନ୍ତି। ଆଉ ବାବାଙ୍କର ଆଶୀର୍ବାଦ ଯାହା ଉପରେ ପଡ଼ିଛି ନା, ସିଏ ଅଲଗା ଆଜ୍ଞା। ତ ବାବାଙ୍କୁ ଦର୍ଶନ କରିବାକୁ ଯଦି ବି କେବେ ଆସିନାହାନ୍ତି, ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ, ତ ଆଖଣ୍ଡଳମଣିଙ୍କ ଦର୍ଶନ କରନ୍ତୁ। ତ ନିହାତି ଆପଣଙ୍କର ମନସ୍କାମନା ପୂରଣ ହେବ। ତ ଚାଲନ୍ତୁ, ଏବେ ଦେଖେଇବି ଆପଣଙ୍କୁ। ସେପଟେ ଦେଖନ୍ତୁ ଦୁଆର, ଆରପଟେ ଦେଖାଉଥିଲି ଜୁମ୍ କରିକି, ଏପଟେ ବି ଆପଣମାନଙ୍କୁ ଦେଖାଉଛି। ତ ତାପରେ ଆପଣମାନଙ୍କୁ ଦେଖେଇବି, ଆଉ ଭିତର ବି ଭିଡ଼ିଓ ମୁଁ ପରେ କରିକି ଆପଣମାନଙ୍କୁ ଦେଖେଇବି ପରମିସନ୍ ନେଲା ପରେ। କିନ୍ତୁ ପ୍ରଥମେ ଆପଣମାନଙ୍କୁ ବାହାରେ ଦେଖେଇ ଦେଉଛି। ତ ନିହାତି ଯେଉଁମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଭଦ୍ରକର ସବୁକିଛି ଏଇ ଚ୍ୟାନେଲରେ ପାଇପାରିବେ। ତ ଆମକୁ ଟିକେ ମୋଟିଭେସନ୍ କରନ୍ତୁ, ଆମକୁ ଟିକେ ଇଣ୍ଟରେଷ୍ଟ ବଢ଼େଇ ଦିଅନ୍ତୁ। ଆମେ ଭଦ୍ରକର ସବୁ ଟିକିନିଖି ଆମେ ନିହାତି ଆମେ କଲେକ୍ଟ କରିକି ଏଇ ଚ୍ୟାନେଲରେ ହିଁ ପକେଇବୁ। ତ କେବଳ ଭଦ୍ରକର ଆଜ୍ଞା, ଭଦ୍ରକ ବ୍ଲଗ୍ସ ଅଫିସିଆଲ କେବଳ ଭଦ୍ରକର ସବୁକିଛି ସମସ୍ୟାକୁ ଦୂର କରିବା ପାଇଁ ଆମର ଏଇ ଚ୍ୟାନେଲଟି, ଆଉ ସବୁକିଛି ଜାଣିବା ପାଇଁ। ତ ଏଠି ହେଉଛି ଆଖଣ୍ଡଳମଣିଙ୍କ ବାବାଙ୍କ ପାଖରେ ମାନେ ଷଣ୍ଢଙ୍କ ଭିଡ଼। ଆପଣ ଜାଣିଥିବେ, ତା ପୂର୍ବରୁ ଗୋଟେ ଯେକୌଣସି ଜାଗା ଆପଣ ଦେଖନ୍ତୁ କି ପୂର୍ବରୁ ପୋଲ ଗୋଟେ ଅଛି, ନଦୀ ପୋଲ ଅଛି ବୈତରଣୀର, ସେଠି ପ୍ରବଳ ଭିଡ଼ ଥିବ ଆଜ୍ଞା ଷଣ୍ଢଙ୍କର। ତ ଷଣ୍ଢ ପୁରା ଶୋଇଥିବେ। ଆଉ ଏଠି ହେଉଛି ଷଣ୍ଢ ଏତେ ମାତ୍ରାରେ ଭିଡ଼, ଆପଣମାନେ ଦେଖିଲେ ବି ମାନେ ବିଲିଭ୍ କରିପାରିବେନି ଯେ ହଁ, ଏତେ ଷଣ୍ଢ ଏଠି ମାନେ ଆସିଲେ କେଉଁଠୁ। ସମସ୍ତଙ୍କର ମାନସିକ ଥାଏ, ଷଣ୍ଢ ଛାଡ଼ନ୍ତି, ଯେଉଁଟାକି ସବୁ ଜିନିଷ ଏଇଠି ମାନେ ଆପଣମାନେ ପାଇପାରିବେ। ମୁଁ ଆଉ ଛୁଟି ଦିନ ଟିକେ ଆସିଛି, ସେ ଯେଉଁ ଦୋକାନ ବଜାର ଟିକେ ବନ୍ଦ ଅଛି। କିନ୍ତୁ ଭିଡ଼ ସମୟରେ ମୁଁ ଆସିଲେ ଆପଣମାନଙ୍କ ତାର ଦେଖିବେ। କିନ୍ତୁ ମୁଁ ଜାଣି ଶୁଣିକି ଟିକେ ଆସିଛି, ଆଉ ସୋମବାରିଆ ଦେଖିକି ଯଦି ଆସିବେ ତ ସାଂଘାତିକ ଭିଡ଼ ଆଜ୍ଞା। ତ ଆପଣମାନେ ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତୁ। ମନସ୍କାମନା ଯଦି କିଛି ମାନସିକ ଅଛି, ତାହେଲେ ନିହାତି ବାବାଙ୍କ ପାଖରେ ରଖନ୍ତୁ, ଆପଣ ମନସ୍କାମନା ପୂରଣ ହେବ। ଆଉ ଏଠି ହେଉଛି ବହୁତ ନିଆରା। କ'ଣ ନା ସାପ କାମୁଡ଼ିଲେ କି ଯାହା ବି ଯେକୌଣସି ଜିନିଷ ହେଲେ, ତ ଏଇଠି ବାବାଙ୍କର ପାଦୁକ ପିଇଦେଲେ ଆଜ୍ଞା ହେଇଯିବ ଆଜ୍ଞା। ସେତିକି ପାୱାର ଅଛି ବାବାଙ୍କର। ଯାହା ବି ହଉ, ବାବାଙ୍କୁ ମୁଁ ବି ପ୍ରଣାମ କରୁଛି ଆପଣଙ୍କ ପାଇଁ। ଆପଣ ସବୁବେଳେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ ଭଲ ଆପଣଙ୍କ ସୁସ୍ଥ ରୁହନ୍ତୁ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆପଣଙ୍କ ପାଖରେ ମାନେ ଆପଣଙ୍କ ପାଇଁ ହିଁ ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତ ଦେଖିପାରୁଛନ୍ତି, ଏପଟେ ଦୋକାନ ବଜାର ଧୀରେ ଧୀରେ ଖୋଲା ହେଲାଣି। ଆଉ ମୁଁ ସକାଳୁ ପଳେଇ ଆସିଲି, ଜାଣି ଶୁଣିକି ଆସିଲି, କାହିଁକିନା ଟିକେ ଭିଡ଼ କମ୍ ଥିବ, ତ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇବି। ଚାଲନ୍ତୁ, ଏବେ ପୋଖରୀ ଆଡ଼େ ଯିବା। ପୋଖରୀରେ କେଉଁଠି ମାନେ ପାଣି, ଏଇ ଯେଉଁ ପୋଖରୀଟି ଦେଖୁଛନ୍ତି। ତ ଏଠୁ ପାଣି ଉଠିକି ମାନେ ସବୁ କିଛି କାମରେ ଲାଗେ, ଯେଉଁଟାକି ଏଇଟା ଗୋଟେ ପୋଖରୀ। ଆଉ ଏଇଟା ହେଉଛି ଆଗରୁ କନେକ୍ସନ୍ ଥିଲା, ଯେଉଁଟାକି ବୈତରଣୀ, ଯେଉଁଟାକି ଆର ସବୁ ଅଲଗା ଟାଇପ୍ର କାହାଣୀ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିଲେ କିଛି ଭୁଲ ବଟକା ହେଇପାରେ, କିନ୍ତୁ ନନାଙ୍କ ମୁହଁରୁ ଶୁଣିପାରିବେ, ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ନନାଙ୍କ ବାବାଙ୍କ ଆଖଣ୍ଡଳମଣି ବିଷୟରେ ଯଦି ପୁରା ସ୍ପଷ୍ଟ ସଠିକ୍ ଜିନିଷ ଜାଣିବାକୁ ଚାହୁଁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ପୁରୁଣା ପୁରୁଣା ଲୋକଙ୍କର ସବୁ କିଛି ଭିଡ଼ିଓ ଆ ଭିତରେ ପାଇପାରିବେ। ଭଦ୍ରକର ଆଉ ସବୁ ଜାଗା, ସବୁ ସମସ୍ୟା ସବୁ ଦୂର ନିହାତି ପାଇପାରିବେ। କିନ୍ତୁ ସରକାର ଏଠି ଟିକେ ନିହାତି ଜାଣିବା ଦରକାର। ସରକାରଙ୍କର ମୁଁ ଭାବୁଛି ଯେ ସରକାରଙ୍କ ଟିକେ ଧ୍ୟାନ ଦେବା ଦରକାର, କାହିଁକି ନା ଏଠି ଚତୁଃପାର୍ଶ୍ୱ ମନ୍ଦିରର ଚତୁଃପାର୍ଶ୍ୱ ଆଜ୍ଞା ଟିକେ ଡିଷ୍ଟାନ୍ସ, ଟିକେ ସ୍ପେସ୍ ନାହିଁ ଆଜ୍ଞା। ତ ଯେଉଁଟାକି ଯେଉଁ ଘର ଭାଙ୍ଗିକି ସେମାନଙ୍କୁ ଟିକେ ଭଲ ଜାଗା ଦେବା ଦରକାର, ତା'ର ମୂଲ୍ୟ ଦେବା ଦରକାର। ପ୍ଲସ୍ ଏଠାକୁ ଟିକେ ସ୍ପେସ୍ କରିକି ଟିକେ ଯଦି ବଢ଼ିଆ ସେ ମାନେ ସୌନ୍ଦର୍ଯ୍ୟ କରିଦେବେ ନା ଚତୁଃପାର୍ଶ୍ୱ ଆଜ୍ଞା, ଜାଣିନାହାନ୍ତି ମାନେ ମାନେ ଭଦ୍ରକ, ଆମ ଭଦ୍ରକଟି ଏଥିପାଇଁ ପରିଚୟ। ତ ଏଇ ପରିଚୟକୁ ଆମେ ଲିଭାଇବାକୁ ଚାହୁଁନୁ। ଯେଉଁ ପରିଚୟଟି ଆମେ ଚାହୁଁଛୁ ଆକୁ ଡେଭଲପ୍ କରିବା ପାଇଁ, ତ ଚତୁଃପାର୍ଶ୍ୱ ଯଦି ଡେଭଲପ୍ ହେଇଯାଆନ୍ତା, ତାହେଲେ ନିହାତି ଆମେ ସରକାରଙ୍କ ପାଖରେ ଋଣୀ ହଉ। ତ ନିହାତି ଆମର ଭଦ୍ରକ ବ୍ଲକ୍ସ ଅଫିସିଆଲି ଟିମ୍ ତରଫରୁ ଆମେ କହୁଛୁ ଯେ ଏଇ ଯେଉଁ ଆମର ଗଳି ସନ୍ଧି ଅଛି, ଯେଉଁ ଏଇସବୁ ଜିନିଷ ଟିକେ ଦୂର କରିବା ନିହାତି ଜରୁରୀ ଆଜ୍ଞା। ତ ସରକାରଙ୍କ ତରଫରୁ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ନିହାତି ଆମର ଆଶା ଆଉ ବିଶ୍ୱାସ ଅଛି ଯେ ସରକାର ଏ କଥାଟି ଶୁଣିବେ ଆଉ ସରକାରଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ତ ପହଞ୍ଚିଲା ପରେ ନିହାତି ଆକୁ ଗୁରୁତ୍ୱ ଭାବେ ନେବେ। ଆଗରୁ ବହୁତ ପଲିଟିସିଆନ୍ ଆସିକି, ରାଜନୀତିରେ ଆସିକି ଫଟୋ ଫଟୋ ଉଠାଉଛନ୍ତି, କିନ୍ତୁ ଆର ସମସ୍ୟାର ସମାଧାନ କରୁନାହାନ୍ତି ବୋଲି ବି ନନା କହିଛନ୍ତି। ତ ଆପଣମାନେ ଚାଲନ୍ତୁ, ଆଗକୁ ଦେଖାଉଛି। ତ ଏସବୁ ଆପଣମାନଙ୍କୁ ଏଠୁ ଜୁମ୍ କରିକି ଦେଖାଉଥିଲି। ତ ତାପରେ ଚାଲନ୍ତୁ ଗଳି ଦେଖେଇବି। ତ ଗଳି ଦେଖନ୍ତୁ, କେତେ ସନ୍ଧି ଗଳି ଆଜ୍ଞା। ଗୋଟେ ଏତେ ବଡ଼ ପ୍ଲେସ୍, ଏତେ ବଡ଼ ଜାଗା ଆଜ୍ଞା, ଆମ ଭଦ୍ରକର ନୁହଁ, ଓଡ଼ିଶାର ପରିଚୟ ଆଜ୍ଞା ବାବା ଆଖଣ୍ଡଳମଣି। ତ ଯେଉଁଟାକି ଆରଡ଼ି ବାବା କହିଲେ ବି ଇଏ ହୁଏ ବାବା ଆଖଣ୍ଡଳମଣି। ତ ଶିବଙ୍କ ମନ୍ଦିର ଭିତରେ ଯେଉଁଟାକି ଆର କାହାଣୀ ଅଲଗା ଆଜ୍ଞା। ହଳ କରୁ କରୁ ଯେଉଁ କାହାଣୀ ଅଛି, ସବୁ କିଛି ଆପଣମାନେ ଭିଡ଼ିଓରେ ପାଇବେ। ଯେଉଁ ଭିଡ଼ିଓଟି ଆମେ ଛାଡ଼ିଛୁ ପୂର୍ବରୁ, ଆପଣମାନେ ଯାଇକି ଦେଖିପାରିବେ। ତ ନିହାତି ଏଇ ଯେଉଁ ଗଳି ଦେଖୁଛନ୍ତି, କେତେ ଗଳି ସନ୍ଧିରେ ଆଜ୍ଞା ଦେଖନ୍ତୁ, ଏତେ ବଡ଼ ପ୍ଲେସ୍ ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ନନା ବି ଆମ ସାଙ୍ଗରେ ଅଛନ୍ତି। ତ ନନା ଆଗରେ ଆଗରେ ଏବେ ଯିବେ। ଦେଖନ୍ତୁ, ନାଲିଆ ପିନ୍ଧିଛନ୍ତି, ମୋତେ ଦେଖାଉଛନ୍ତି। ତ ଚାଲନ୍ତୁ ଦେଖେଇବି। ତ ଆପଣମାନଙ୍କୁ ନନା ଦେଖାଉଛନ୍ତି, ଦେଖନ୍ତୁ। ତ ଏଇ ଜାଗାରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଭୋଗରାଗ ହେଉଛି, ସବୁକିଛି ଆପଣମାନେ ଦେଖିପାରୁଛନ୍ତି। ଏଠି ଭୋଗରାଗ ହେଉଛି, ମାନେ ଯେଉଁଟାକି ପ୍ରସାଦ, ଯେଉଁଟାକି ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ତାପରେ ଆମେ ଭିତର ପୋଖରୀ ଆଡ଼କୁ ଯିବା। ତ ଏଠି ଦେଖିଲେ। ତ ଚାଲନ୍ତୁ, ଏବେ ଯିବା ହେଉଛି ଆମେ ସେପଟକୁ। ଏଠି ଯାହା ବି ଭୋଗ ହେଉଛି ବାବାଙ୍କ ପାଖରେ, ସବୁ ଜିନିଷ ଏଠି ମିଳେ। ଏଠି ମନ୍ଦିର ଆପଣ ଦେଖୁଛନ୍ତି। ଏପଟେ ଆପଣଙ୍କର ଏଣ୍ଟ୍ରି କରିକି ବି ଏପଟେ ବି ଦର୍ଶନ କରିପାରିବେ। ସେପଟେ ବି ଆପଣମାନଙ୍କୁ ଜୁମ୍ କରିକି ଦେଖେଇଲି। ଏପଟେ ବି ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆମେ ଏବେ ଦେଖିବା ଯେଉଁଟାକି ଆପଣଙ୍କୁ ପୋଖରୀ ଦେଖାଉଥିଲି। ପୋଖରୀ ବାହାର ପଟେ ଦେଖାଉଥିଲି, ଭିତର ପଟେ କେମିତି ଦେଖେଇବି ଦେଖନ୍ତୁ। ଭିତର ପଟେ ଆପଣମାନେ ଦେଖିପାରୁଛନ୍ତି, ଉପରେ ବି ଯଜ୍ଞ ଅଛି ଅଛି। ଏପଟେ ଦେଖନ୍ତୁ, ନନା ଯାଇକି ଦେଖାଉଛନ୍ତି ସବୁକିଛି। ତ ନିହାତି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ ବୋଲି ମୋର ଆଉ ଆଶା ବିଶ୍ୱାସ ଅଛି। ତ ଆପଣମାନେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବାବାଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ ବୋଲି ବିଶ୍ୱାସ। ଆଉ ବାବାଙ୍କର ବି ଟିକେ ଚତୁଃପାର୍ଶ୍ୱ ସୁନ୍ଦର ହେବାକୁ ଯଦି ଚାହୁଁଥିବେ, ତ ନିହାତି ଆପଣମାନେ ଟିକେ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଜ୍ଞା। ତ ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଏଇସବୁ ଘର ଭଙ୍ଗା ହେଉଛି, କିନ୍ତୁ ଅଧା ଅଧା ହେଇକି ବହୁତ ଢିଲା ହେଉଛି ଆଜ୍ଞା। ଟିକେ ନିହାତି ଗୁରୁତ୍ୱ ଦେବା ଦରକାର। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।